ନମସ୍କାର, ମୁଁ ସଙ୍ଗୀତା ପଢ଼ିଆରୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଶ୍ରୀରାମନଗର, ଛତ୍ରପୁର, ମାତୃଭାଷା ଆଚାର୍ଯ୍ୟା। ସମସ୍ତ ଭାଇ ଭଉଣୀମାନଙ୍କୁ ଏ ଅନଲାଇନ୍ କାଳାଂଶକୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବରୁ ଆମେ ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକଙ୍କ ପରିଚୟ ବିଷୟରେ ଆମେ କିଛି ପଢ଼ିଥିଲେ, ନାଇଁ କି? ଏ ପତାକା ଉତ୍ତୋଳନ ଗଳ୍ପଟି ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଏକ ସାର୍ଥକ ଗଳ୍ପ ସଂକଳନ। ଉକ୍ତ ଗଳ୍ପଟି ହେଉଛି ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। ଏହି ବାର୍ତ୍ତାଟି ଏ ସଞ୍ଚିତ ଗଳ୍ପର ହେଉଛି ଉପଜୀବ୍ୟ ଉପାଦାନ। ରାୟ ବାହାଦୁର ଶ୍ରୀ ସୋମନାଥ ମହାପାତ୍ର, IPE, retired, CBE O BE, KCI, କେସିଆଇଙ୍କ ଆଖିରେ ଛାଇ ନିଦ ଲାଗି ଆସିଛି, ନାଇଁ କି? ପିଲାମାନେ, ଯେଉଁ ଦେଖୁଛ, ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ର ସେଥିରେ ପ୍ରଥମେ ପୋଲିସ ବିଭାଗରେ ଥିଲେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର, ନାଇଁ କି? ତାଙ୍କର କାର୍ଯ୍ୟକଳାପ ଆଉ କୃତିତ୍ୱ ପାଇଁ ସେ ବ୍ରିଟିଶ ସରକାରଙ୍କଠୁ ବିଭିନ୍ନ ପ୍ରକାର ସନନ୍ଦ ଓ ସ୍ମାରକପତ୍ର ପାଇଥିଲେ। ଅର୍ଥାତ୍ ଏ IPE, CBE, BE, KCI ଏସବୁ ହେଉଛି ଗୋଟେ କ'ଣ ପଦବୀ, ଉପାଧି। I P ଅର୍ଥ କ'ଣ? ଇଣ୍ଡିଆନ୍ ଇମ୍ପେରିଆଲ ପୋଲିସ, ନାଇଁ କି? ସି ବି ହେଉଛି କମାଣ୍ଡର ଅଫ୍ ବ୍ରିଟିଶ ଏମ୍ପାୟାର। ବିଇ ହେଉଛି ବ୍ରିଟିଶ ଏମ୍ପାୟାର। କେସିଆଇ କ'ଣ? Knight Commander of the Indian Empire, ହେଲା? ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି, ତୋପର ମିଳିତ ଧ୍ୱନିରେ ତାଙ୍କ ଛାଇ ନିଦ ଭାଙ୍ଗିଗଲା। ହଠାତ୍ ଶଙ୍ଖ, ଘଣ୍ଟା, ହୁଳହୁଳି ଏସବୁ ଆମ ସବୁ କ'ଣ ବନ୍ଦନା ସମୟରେ ଆମର ସବୁ ବ୍ୟବହାର ହେଉଛି, ନାଇଁ କି? ତୋପ, ତୋପ ମାନେ ହେଉଛି ଗୋଟେ ଆଗ୍ନେୟସ୍ତ୍ର ବା କମାଣ। ଘଣ୍ଟ, ହୁଳହୁଳି, ତୋପର ମିଳିତ ଧ୍ୱନିରେ କ'ଣ ହେଇଛି? ତାଙ୍କର ଛାଇ ନିଦ ଭାଙ୍ଗିଗଲା। କାହାର ଛାଇ ନିଦ ଭାଙ୍ଗିଲା? କ'ଣ? ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ରଙ୍କର। ଆଖି ମଳି ମଳି ସେ ବିଛଣା ଉପରେ ଉଠି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟର ଧ୍ୱନି ଭିତରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଲା, ନାଇଁ କି? ଆଖି ମଳି ମଳି କ'ଣ ହେଲେ ସେ? କ'ଣ କଲେ? ବିଛଣା ଉପରେ ଉଠି ବସିଲେ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ। ରାତି ସମୟ କ'ଣ? ରାତ୍ରି ସମୟରେ କ'ଣ ଅଛି? ଦିନସାରା ପିଲେ ରାସ୍ତାଘାଟ କୋଳା ଜନଗହଳି ଥାଉଛି, କିନ୍ତୁ ରାତ୍ରି ସମୟରେ କ'ଣ ଥାଉଛି? ଜନଶୂନ୍ୟ ହେଇଥାଉଛି। ରାତ୍ରି ସମୟ କ'ଣ ପୁରା ନିଶ୍ଚଳ ହେଇକି ଥାଉଛି। ରାତିର ଶାନ୍ତ ନୀରବ ମୁହୂର୍ତ୍ତ ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ କ୍ଷୁବ୍ଧ। କ୍ଷୁବ୍ଧ ମାନେ କ'ଣ? ବିଚଳିତ ବା ଅଶାନ୍ତ ହୋଇ ଉଠିଲା ବା ଚଞ୍ଚଳ ହୋଇ ଉଠିଲା, ନାଇଁ? ରାୟବାହାଦୁର କ'ଣ କଲେ? ବିଛଣା ଛାଡ଼ି ଉଠିଲେ। ରାୟବାହାଦୁର କ'ଣ କଲେ? ବିଛଣା ଛାଡ଼ି ଉଠିଲେ। ବାହାରେ କୋଳାହଳ କହୁଛି କ୍ରମେ ବଢ଼ୁଛି। ରାୟବାହାଦୁର ଗୋଟି ଗୋଟି କରି ଝରକା କବାଟ ସବୁ କ'ଣ କଲେ? ବନ୍ଦ କରିଦେଲେ। ଏତେ ଜୟ ସ୍ୱାଧୀନତା ଭାରତ ଜୟ ଧ୍ୱନିରେ ପରିବେଶ କ୍ଷୁବ୍ଧ ଆଉ ଚଞ୍ଚଳ ଉଠିଛି ଯେ କ'ଣ ହେଲେ? କ'ଣ କଲେ? ରାୟବାହାଦୁର ଗୋଟି ଗୋଟି କରି କ'ଣ କଲେ? ଘରର ଝରକା କବାଟ ସବୁ କ'ଣ କଲେ? ବନ୍ଦ କରିଦେଲେ। ଝରକା କବାଟ ବନ୍ଦ କରି ସେ କୋଳାହଳ ରୁଦ୍ଧ କରି ହୁଏ ନାହିଁ। ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ତଥାପି ସେ କୋଳାହଳରୁ ନିଷ୍କୃତି ନାହିଁ। ବନ୍ଧୁକର ଗୁଳି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥି ଖଣ୍ଡ ଚୂର୍ଣ୍ଣ କରିଦେଉଛି। ଝରକା କବାଟ ବନ୍ଦ କରିଦେଲେ ମଧ୍ୟ ସେ କୋଳାହଳକୁ ରୁଦ୍ଧ ମାନେ ପ୍ରତିବଦ୍ଧ ବା ବର୍ଦ୍ଧିତ, ବେଷ୍ଟିତ କରିହେଉନି ବା ବନ୍ଦ କରି ହେଉନାହିଁ, ହେଲା? ରାୟବାହାଦୁର ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ। ଦୁଇ ଦୁଇ କାନ ଦୁଇ କ'ଣ ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ ମଧ୍ୟ କ'ଣ ହେଉଛି? ସେ କୋଳାହଳରୁ ନିଷ୍କୃତି। ନିଷ୍କୃତି ମାନେ ଏଠାରେ ପିଲେ ନିସ୍ତାର ବା ରକ୍ଷା ପାଇବା। ଏତେ କୋଳାହଳ ବହୁଛି ଯେ ଦୁଇ କାନରେ ଦୁଇଟି ଆଙ୍ଗୁଠି ଚାପି ଧରିଲେ ମଧ୍ୟ ସେ କୋଳାହଳରୁ କ'ଣ ହେଉଛି? ନିଷ୍କୃତି ନାହିଁ ବା ରକ୍ଷା ହେଉନାହିଁ। ବନ୍ଧୁକର ଗୁଳି ପରି ଜୟଧ୍ୱନିର ସେ ଶବ୍ଦ ଯେପରି ବୃଦ୍ଧ ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିଖଣ୍ଡ ଚୂର୍ଣ୍ଣ କରୁଛି। ବନ୍ଧୁକର ଗୁଳ ପରି, ଗୁଳି ପରି, ନାଇଁ କି? ବନ୍ଧୁକର ଗୁଳି ପରି କ'ଣ ହେଉଛି? ସେଇ ଜୟଧ୍ୱନିର ଶବ୍ଦ ଯେପରି କ'ଣ କରୁଛି? ବୃଦ୍ଧ ରାୟବାହାଦୁରଙ୍କ ଜୀର୍ଣ୍ଣ। ଜୀର୍ଣ୍ଣ ମାନେ ପିଲେ ଏଠାରେ ପୁରାତନ ବା ପରିପକ୍ୱ, ହେଲା? ଯେମିତି ଆମର କହୁଛେ ଜରାଜୀର୍ଣ୍ଣ। ଜରାଜୀର୍ଣ୍ଣ ମାନେ କ'ଣ? ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ କ୍ଷୀଣ ଅବସ୍ଥା ପ୍ରାପ୍ତ ବା ଶକ୍ତିହୀନ କିମ୍ବା ଅତି ପ୍ରାଚୀନ ହେତୁ କ୍ଷୟପ୍ରାପ୍ତ ଅବସ୍ଥାରେ ଥିବା। ଜୀର୍ଣ୍ଣ ଅସ୍ଥି, ଅସ୍ଥି ମାନେ କ'ଣ ହେଉଛି? ହାଡ଼। ଜୀର୍ଣ୍ଣ ଅସ୍ଥି କ'ଣ ହେଉଛି? ଖଣ୍ଡ ଚୂନା କରିଦେଉଛି। ମାନେ ଚୂନା ମାନେ, ଚୂର୍ଣ୍ଣ ମାନେ କ'ଣ? ଚୂନା କରିଦେଉଛି। ଏତେ ଶବ୍ଦ ହେଉଛି, ଜୟ ସ୍ୱାଧୀନତା ଭାରତକୁ ଜୟରେ ଧ୍ୱନି ହେଉଛି ଯେ ରାୟବାହାଦୁରଙ୍କ ରାୟବାହାଦୁର କ୍ଷିପ୍ତ ପରି ଘରର ଝରକା କବାଟ ଗୁଡ଼ିକ କ'ଣ କଲେ? ଖୋଲିଦେଲେ। ବାହାରର କୋଳାହଳ ଝଡ଼ ପରି ଘର ଭିତରର ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି। ଏଠାରେ ପିଲେ, କ୍ଷିପ୍ତ ମାନେ କ'ଣ? କ୍ଷିପ୍ତ ମାନେ ରାୟବାହାଦୁର କ'ଣ କଲେ? ପାଗଳ ପରି କ'ଣ କଲେ? ଘରର ଝରକା କବାଟ ଗୁଡ଼ା କ'ଣ କଲେ? ଖୋଲିଦେଲେ। ବାହାରର କୋଳାହଳ କ'ଣ କରୁଛି? ଝଡ଼ ବାତ୍ୟା ବା ପବନ ପବନ ଭଳିଆ କ'ଣ କଲେ? ଘର ଭିତରେ ପ୍ରତ୍ୟେକ କୋଣ ଥରାଇ ଦେଇଗଲା ଯେପରି, ନାଇଁ କି? ରାୟବାହାଦୁର ଝରକା ବାଟେ ତଳ ରାସ୍ତାକୁ ଚାହିଁଲେ। ରାସ୍ତାରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଧରି। ରାୟବାହାଦୁର କ'ଣ କଲେ? ଝରକା ବାଟେ କେତେବେଳେ ତଳକୁ ଚାହିଁଛନ୍ତି, ସେତେବେଳେ କ'ଣ କରୁଛି? ରାସ୍ତାରେ ଜୟ ସ୍ୱାଧୀନତା ଭାରତ କି ଜୟଧ୍ୱନିରେ, ନାଇଁ କି, ଜୟଧ୍ୱନିରେ ଜୟଧ୍ୱନି କରି ଚାଲିଛି ଏକ ବିରାଟ ପଟୁଆର, ସ୍ୱାଧୀନ ଭାରତର ସେହି ତ୍ରିରଙ୍ଗା ପତାକା ଧରି। ପଟୁଆରର ଅଗ୍ରଣୀ ତାଙ୍କର ପରଲୋକଗତ ଜ୍ୟେଷ୍ଠ ପୁତ୍ରର ପୁତ୍ର ବିଜୟ। ଅର୍ଥାତ୍ ପରଲୋକଗତ ମାନେ ଏଠାରେ ହେଉଛି ମୃତ୍ୟୁ ଲୋକ, ଅର୍ଥାତ୍ ସେଠାରେ ବିଜୟ ହେଉଛି ରାୟବାହାଦୁର ଶ୍ରୀ ସୋମନାଥ ମହାପାତ୍ରଙ୍କର ନାତି। ହାତରେ ତାର ସ୍ୱାଧୀନ ଭାରତର ଏକ ପ୍ରକାଣ୍ଡ ତ୍ରିରଙ୍ଗା ପତାକା, ନାଇଁ କି ପିଲାମାନେ? ତାହେଲେ ଆଜି ଆମେ ଏତିକି ପଢ଼ିଥିବା। ଏବେ ବର୍ତ୍ତମାନ ଶ୍ରେଣୀ କାମ ଦେଖିବା। ପ୍ରଥମ ପ୍ରଶ୍ନ ହେଉଛି, ରାତିର ଶାନ୍ତ ଓ ନୀରବ ମୁହୂର୍ତ୍ତ କେଉଁ ଧ୍ୱନିରେ କ୍ଷୁବ୍ଧ ଓ ଚଞ୍ଚଳ ହୋଇ ଉଠିଥିଲା? ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଉଛି, କେଉଁ ଶବ୍ଦ ବନ୍ଧୁକର ଗୁଳି ପରି ରାୟବାହାଦୁରଙ୍କ ପ୍ରତ୍ୟେକ ଜୀର୍ଣ୍ଣ ଅସ୍ଥିକୁ ଚୂର୍ଣ୍ଣ କରିଦେଇଥିଲା? ତୃତୀୟ ନମ୍ବର ପ୍ରଶ୍ନ ହେଉଛି, ବିଜୟର ପରିଚୟ କ'ଣ? ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, ପଟୁଆରର ଅଗ୍ରଣୀ ନେତୃତ୍ୱ କିଏ ନେଇଥିଲେ? ନାଇଁ କି? ଏସବୁ ଆମର 1 ମାର୍କିଆ କିମ୍ବା 2 ମାର୍କିଆ ପ୍ରଶ୍ନ ପରୀକ୍ଷାରେ ଆସିପାରେ। ଧନ୍ୟବାଦ।